ବିଛା ରାଶିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଏବଂ ସ୍ୱାଗତ। ଆପଣଙ୍କର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। 2026 ଜୁନ୍ ମାସ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଗେମ୍ ଚେଞ୍ଜର ମାସ ହେବାକୁ ଯାଉଛି। ଏମିତି କିଛି ଘଟିବ ଯାହା ଆପଣଙ୍କ ପୁରୁଣା ଦୁଃଖକୁ ପୋଛିଦେବ ଏବଂ ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆପଣ ଏଇ ଜୁନ୍ ମାସ ପାଇଁ ପ୍ରସ୍ତୁତ ଅଛନ୍ତି ତ? ପ୍ରଥମେ ଦେଖିବା କି ଆପଣଙ୍କର ଏଇ ମାସ କାହିଁକି ବିଶେଷ ଅଟେ। ବିଗତ କିଛି ମାସ ଧରି ଆପଣ ଯଦି ମାନସିକ ଚାପ, ଆର୍ଥିକ ଅଭାବ କିମ୍ବା ଗୁପ୍ତ ଶତ୍ରୁଙ୍କ ଦ୍ୱାରା ଆପଣ ହଇରାଣ ହେଉଥିଲେ, ତେବେ ଏଇ ମାସଟି ହେଉଛି ପାଲଟା ଜବାବ ଦେବାର ସମୟ। ଗ୍ରହମାନଙ୍କର ଏକ ମହାନ ଗୋଚର ଆପଣଙ୍କୁ ଏକ ରହସ୍ୟମୟ ଶକ୍ତି ଆପଣଙ୍କୁ ପ୍ରଦାନ କରିବ, ଯାହାଫଳରେ ଆପଣ ହାରି ଯାଇଥିବା ବାଜିକୁ ମଧ୍ୟ ଆପଣ ଏଇ ମାସରେ ଜିତିବାକୁ ଯାଉଛନ୍ତି ଏବଂ ଆପଣ ସଫଳତା ହାସଲ କରିବେ। ଗୋଟିଏ ପରେ ଗୋଟିଏ ବଡ଼ ସଫଳତା ସଂକେତ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଅନ୍ୟପଟେ କିଛି ସାବଧାନ ମଧ୍ୟ ଆପଣଙ୍କୁ ରଖିବା ବହୁତ ଜରୁରୀ ଅଟେ। ତେଣୁ କରିକି ଆପଣଙ୍କୁ ଏହା ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ କି ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କ'ଣ ଦର୍ଶାଉଛି ଏବଂ ସେମାନଙ୍କ ପ୍ରଭାବ ଆପଣଙ୍କୁ ଜୀବନରେ କ'ଣ ପକାଇବ, ତାହା ମଧ୍ୟ ଜାଣି ରଖନ୍ତୁ ଏବଂ ସେ ଅନୁସାରେ ଆପଣ କାମ କରନ୍ତୁ। ଆପଣଙ୍କୁ କେହି ହରାଇ ପାରିବେ ନାହିଁ। ଏ ମାସର ସବୁଠାରୁ ବଡ଼ ଧମାକା ହେଉଛି ଦେବଗୁରୁ ବୃହସ୍ପତିଙ୍କର ଚଳନ। ଜୁନ୍ 2 ତାରିଖରେ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରି ଉଚ୍ଚସ୍ଥ ହେବେ ଏବଂ ଆପଣଙ୍କ ଭାଗ୍ୟ ସ୍ଥାନରେ ବିରାଜମାନ କରିବେ। ଏହା ଦୀର୍ଘ 12 ବର୍ଷ ପରେ ଘଟୁଛି, ଯାହା ସାକ୍ଷାତ ଭାଗକୁ ଯୋଗାଇ ଦେବା ସହ ସମାନ ଅଟେ। ଏହା ସହିତ 15 ଜୁନ୍ ପରେ ବୁଧ ଏବଂ ଶୁକ୍ରଙ୍କ ମିଳନରେ ଏକ ଶକ୍ତିଶାଳୀ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି ଏବଂ ଏହି ଗ୍ରହ ସ୍ଥିତି ଆପଣଙ୍କୁ ଅପ୍ରକାଶିତ ସଫଳତା ପ୍ରଦାନ କରିବାକୁ ଯାଉଛି। କିନ୍ତୁ ମନେ ରଖନ୍ତୁ, ରାହୁ ଏବଂ କେତୁଙ୍କ ପ୍ରଭାବ ଯୋଗୁଁ ମନରେ କିଛିଟା ଅସୁରକ୍ଷିତ ଭାବନା ଆସିପାରେ। ତେଣୁ କରିକି ଏହାକୁ ନେଇକି ମଧ୍ୟ ଆପଣ ସାବଧାନ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କୁ କୌଣସି କ୍ଷତି ସହିବାକୁ ପଡ଼ିବ ନାହିଁ। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ମାନସିକ ଚିନ୍ତାରେ ଏବେ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ପଞ୍ଚମ ଭାବରେ ଶନିଙ୍କର ସ୍ଥିତି ଯୋଗୁଁ ହଜମ ପ୍ରକ୍ରିୟା ବା ପେଟଜନିତ ସମସ୍ୟା ଆପଣଙ୍କ ଜୀବନରେ ଦେଖା ଦେଇପାରେ। ନିଜର ଓଜନ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏବଂ ବାହାରେ ଖାଦ୍ୟ ଖାଇବାଠାରୁ ଆପଣ ଦୂରରେ ରୁହନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଶରୀର ସୁସ୍ଥ ରଖିଲେ ହିଁ ଆପଣଙ୍କର ଏଇ ସୁବର୍ଣ୍ଣ ମାସ ଭଲ ଭାବରେ ଯିବ। ଯଦି ଆପଣ ନିଜର ଶରୀରକୁ ଅବହେଳା କରିବେ, ତ ଆପଣଙ୍କୁ ଏଇ ମାସରେ କ୍ଷତି ସହିବାକୁ ପଡ଼ିବ। ତେଣୁ କରିକି ଆପଣ ନିଜର ଶରୀରକୁ ଧ୍ୟାନ ଦିଅନ୍ତୁ ଏବଂ ତାକୁ ଭଲରେ ଯତ୍ନ ରଖନ୍ତୁ, ଯାହାଦ୍ୱାରା ଆପଣ ଏଇ ମାସର ସୁଫଳକୁ ମଧ୍ୟ ଏନ୍ଜୟ କରିପାରିବେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର କ୍ୟାରିୟର ଏବଂ ଚାକିରି ବିଷୟରେ କ'ଣ କହୁଛି। କ୍ୟାରିୟର ପାଇଁ ଏଇ ମାସରେ ବହୁତ ଉତ୍ସାହଜନକ ରହିବାକୁ ଯାଉଛି। ଯଦି ଆପଣଙ୍କର ପଦୋନ୍ନତି ବା ପ୍ରମୋସନ୍ ଅଟକି ରହିଥିଲା, ତେବେ ଜୁନ୍ 15 ପରେ କୌଣସି ବରିଷ୍ଠ ଅଧିକାରୀଙ୍କ ସହାୟତାରେ ଆପଣଙ୍କୁ ମନଚାହା ସଫଳତା ଦେଖିବାକୁ ମିଳିବ। ଯେଉଁମାନେ ଅଫିସ୍ ରାଜନୀତିର ଶିକାର ହେଉଥିଲେ, ସେହି ଶତ୍ରୁମାନେ ଏବେ ନିଜେ ପରାଜୟ ସ୍ୱୀକାର କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଶୁଭ ସମୟ ହେବାକୁ ଯାଉଛି। ତାହା ସହିତ ଯେଉଁମାନେ ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ବା ବିଦେଶରେ ଯାଇକି ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏବେ ରାସ୍ତା ଖୋଲିବ। ତେଣୁ କରିକି ଆପଣ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ କର୍ମ କରି ଚାଲନ୍ତୁ, ସଫଳତା ଆପଣଙ୍କୁ ହାତ ମୁଠାରେ ଆପେ ଆପେ ଆସିଯିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଆର୍ଥିକ ଏବଂ ଧନ ଜୀବନ ବିଷୟରେ। ମିତ୍ରଗଣ, ଦେଖନ୍ତୁ କି ଆର୍ଥିକ ମାମଲାରେ ଏ ମାସଟି ଆପଣଙ୍କର ଲଟେରୀ ମାସଠାରୁ କମ୍ ନୁହେଁ। ଆପଣଙ୍କୁ ହଠାତ୍ ଗୁପ୍ତଧନର ପ୍ରାପ୍ତିର ଯୋଗ ରହିଛି। ଏହା ପୈତୃକ ସମ୍ପତ୍ତି କିମ୍ବା କୌଣସି ପୁରୁଣା ନିବେଶରୁ ହରାଇପାରେ। ବ୍ୟବସାୟରେ କୌଣସି ବଡ଼ ରିସ୍କ ନେବାକୁ ଆପଣ ଚାହୁଁଥିଲେ, ଜୁନ୍ 8 ପରେ ଆପଣ ବହୁତ ଭଲ ରହିଛି, ତାପରେ ଆପଣ ନେଇପାରନ୍ତି। ଧନର ପ୍ରଭାବ ଏତେ ଅଧିକ ରହିବ ଯେ ଆପଣ ନିଜର ପୁରୁଣା ଋଣ ପରିଶୋଧ କରିବାରେ ସକ୍ଷମ ହେବେ। ଏହା ହେଉଛି ଆପଣଙ୍କୁ ଆର୍ଥିକ ସମାଧାନ ଦେବାର ସମୟ ଆସିଯାଇଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପରିବାର ଏବଂ ପ୍ରେମ ଜୀବନ କେମିତି ରହିବ। ପ୍ରେମ ଜୀବନରେ ଏକ ନୂଆ ମୋଡ଼ ଆସିବା। ଯଦି ପୂର୍ବରୁ କୌଣସି ମନୋମାଳିନ୍ୟ ଯୋଗୁଁ କଥାବାର୍ତ୍ତା ବନ୍ଦ ଥିଲା, ତେବେ 2 ଜୁନ୍ ପରେ ସମ୍ପର୍କରେ ପୁଣି ଥରେ ମଧୁରତା ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ବୈବାହିକ ଜୀବନରେ 8 ଜୁନ୍ ପର୍ଯ୍ୟନ୍ତ ସାମାନ୍ୟ କ୍ରୋଧ ଏବଂ ଯୁକ୍ତିତର୍କ ଦେଖା ଦେଇପାରେ। ତେଣୁ ନିଜ ବାଣୀ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ପରିବାର କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଜନା ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ନିଜ ସାଥୀଙ୍କର ଭାବନାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସମ୍ପର୍କ ଆହୁରି କେମିତି ମଜବୁତ କରାଯିବ, ତା ପ୍ରତି ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଏହି ମାସରେ ଆପଣଙ୍କ ପାଇଁ କ'ଣ ପରାମର୍ଶ ରହିଛି, ତାହା ଆପଣ ଟିକେ ଜାଣି ରଖନ୍ତୁ ଏବଂ ତା ଅନୁସାରେ କାମ କରନ୍ତୁ। ଏ ମାସର ଶୁଭ ଫଳକୁ ଆପଣ ବଢ଼ାଇବା ପାଇଁ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ଆପଣ ହନୁମାନ ଚାଳିଶା କିମ୍ବା ବଜରଙ୍ଗ ବାଣ ପାଠ କରନ୍ତୁ। ସୋମବାର ଦିନ ଆପଣ ଶିବଲିଙ୍ଗ ଉପରେ ମହୁ ଅଭିଷେକ କଲେ କ୍ରୋଧ ଶାନ୍ତ ହେବ ଏବଂ ଅଟକ ରହିଥିବା କାମ ସମ୍ପୂର୍ଣ୍ଣ ହେବ। ପ୍ରତିଦିନ ମଥାରେ କେଶର ତିଲକ ଲଗାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ତେଣୁ କରିକି ଆପଣ ଏଇ କାମ କରିବାକୁ ଭୁଲନ୍ତୁ ନାହିଁ। ତ ମିତ୍ରଗଣ, ଏଇ ଥିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର।